ରେଜଲ୍ଟ ବାହାରିଲେ ଜଣାପଡ଼ିବ ନା, ଏଇନେ କେମିତି କହିବି? କାହିଁକି ତାଙ୍କର ଦିଅନ୍ତୁ, କାହିଁକି ତାଙ୍କର ଆମେ ଶତ୍ରୁ ହେବା? ଗୋଟେ ମାଆଟିଏ ଠିଆ ହେଉଛି, ଆଲାଉ କର ଠିଆ ହେବାକୁ, କାରଣ ତୁମର ଏବେ ହେଇଛି। ମୁଁ ଠିଆ ହେବାଟା କ'ଣ ମୋ ଉପରେ ନିର୍ଭର କରୁଛି କି? ମୁଁ ଲୋକଙ୍କ ସହିତ ଅଛି, ଲୋକ ଭୁଲ ତ ମୁଁ ବି କରୁଛି, ଦଳ କଲା କ'ଣ? ତେଣୁ ମୁଁ ଭୁଲ କଲି, ଏଇଥିପାଇଁ ଯାହା ଜବାବ ଦେଇଥିଲେ ସେ ଜବାବଟାକୁ କରିବାର ଯେଉଁ କ୍ଷମତା ଅଛି, ଯାହାଙ୍କ ଠାରେ ଅଛି, ଯାହାଙ୍କ ପାଖରେ ବି ଅଛି, ସେମାନେ ସେ ଭୁଲ କରିବେନି ବୋଲି ମୁଁ ଅନୁଭବ କରୁଛି। ତେଣୁ ଆମେ ଯେ କାଉଳିଆ କାହିଁକି ହେବା, ଏତେ ବିକଳିଆ କାହିଁକି ହେବା? ଯଦି ମୁଁ ଭାବୁଛି ସେଇ ନିଷ୍ପତ୍ତି ନେବେ, ଯଦି ନିଷ୍ପତ୍ତିରେ ଭୁଲ ଭଲ ହେବ ତେବେ ହେଲେ ଆମେ ତ ଦଣ୍ଡ ପାଇବୁ, ଦଳ ବି କ୍ଷତି ହେବ ଦଳର। ଏବଂ ଆମ ଦଳ ଏପର୍ଯ୍ୟନ୍ତ ଯେଉଁ ସବୁ କାର୍ଯ୍ୟ କରୁଛି, ଏମିତି ଡେଭଲପମେଣ୍ଟ କାମ କେବେ ହୋଇନଥିଲା। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ହଁ ଆପଣ ତ ଆଖିରେ ଦେଖୁଛନ୍ତି, କ'ଣ କହିବି? ପାଣ୍ଡିଆନ ବାବୁଙ୍କର କଥା ଆପଣ ପଚାରୁନାହାନ୍ତି ମୋତେ, ମୁଁ ଉପରେ ପଡ଼ିକି କହୁଛି, ସେ କରିପାରିବେନି। ପାଣ୍ଡିଆନ ବାବୁ ଯାହା କରିଛନ୍ତି ଖୁବ କମ୍ ଦିନରେ, ଯେଉଁଟା ସେ କହିଛନ୍ତି କରୁଛନ୍ତି କରୁଛନ୍ତି, ତେଣୁ ତାଙ୍କ ଉପରେ ଯିଏ ଯାହା କହୁଛି କହୁ। ମୁଁ ତାଙ୍କୁ କେତେଟା କାମ କହିଥିଲି, କରିଦେଲେ। ମୁଁ ତାଙ୍କୁ ପ୍ରାୟ ଓଡ଼ିଆ ଭାଷା ୟୁନିଭର୍ସିଟି, ଶ୍ରୀମୟୀ କ'ଣ କରିବେ କି ନ କରିବେ, ଯେହେତୁ ଗୋଟେ ଅଛି ଆପଣଙ୍କର ପାର୍ଲାମେଣ୍ଟରେ ଗୃହୀତ ହୋଇଯାଇଛି, ମାଆମାନଙ୍କ ପାଇଁ ଯେଉଁ କୋଟା ନା ମାନେ, ଏବଂ ଏଠି ଯେମିତି ମିଶନ ଶକ୍ତି ଆଉ ଯେଉଁ ଟାଇପ୍ର ଭଲ କାମ କରୁଛି ଗାଁ ଗହଳିରେ, ସେ ଦୃଷ୍ଟିରୁ ସିଏ କ'ଣ ତାହା କରିକି ଯଦି ସେବାଟା ଆସିଥାନ୍ତା ଭଲ ହୋଇଥାନ୍ତା। ଆଉ ଯଦି ସିଏ ଦଳ ତାଙ୍କୁ ସମର୍ଥନ କରିବ, ମୁଁ ବିରୋଧ କରିବାକୁ କିଏ? ସେ ମୁଁ ମୋ କର୍ତ୍ତବ୍ୟ କରିବାକୁ ଆସିଛି। ମୁଁ ଆମ ନବୀନ ପଟ୍ଟନାୟକ କାହିଁକି ବାରମ୍ବାର ପାଉଛନ୍ତି, କାହା ଦଳ ବିରୁଦ୍ଧରେ ବା କାହା ବିରୁଦ୍ଧରେ କହୁନାହାନ୍ତି? ମୋ ରାଜନୀତିଟା ସେୟା, କାହା ବିରୁଦ୍ଧରେ କାହିଁ କହିବା? ଯେଉଁମାନେ ଅବହେଳା କରୁଛନ୍ତି ଆମ ରାଜ୍ୟକୁ, ସେମାନଙ୍କ ବିରୁଦ୍ଧରେ କହିବା? ଶୁଣ, କୋର୍ଟକୁ ମାନ୍ୟତା ଦେବା ଆମର ଧର୍ମ। କୋର୍ଟ ଯେଉଁଭଳି ଭାବରେ କହୁଛନ୍ତି ବର୍ତ୍ତମାନ, ଆପଣ ଦେଖନ୍ତୁ ନିରପେକ୍ଷ ଭାବରେ ସେ ଠିକ୍ କଥା କହୁଛନ୍ତି, ତେଣୁ ତାକୁ ପାଳନ କରିବାର ଦାୟିତ୍ୱ କୋର୍ଟ ଯେଉଁ ନିର୍ଦ୍ଦେଶ ଦେବ, ମ୍ୟାଟର ଅଫ୍ ସଜୁଡ଼ି ହେଇଯିବ, ମୁଁ ଅମାନ୍ୟ କଲେ ମୁଁ ମାନିବାକୁ ବାଧ୍ୟ। ତେଣୁ ସେଇ ଦୃଷ୍ଟିରୁ କୋର୍ଟ ଠିକ୍ ନ୍ୟାୟ ଦେଉଛି। ଆଉ ଗୋଟେ ପ୍ରଶ୍ନ ପଚାରି ଖାଲି ମୋ ବିରୁଦ୍ଧ ଖାଲି ବୁଲିବ, ଘନ ଘନ ଏମିତି କହିଦେଲା ସେମିତି କହିଦେଲା, ତେଣୁ ଶୁଣ, ମୁଁ ଆଉ ବେଶୀ ସେ ଭିତରକୁ ଯାଉନି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।